हत्या विहीना अपराध लक्षई क्षिप्ता सिकामादि तरंग मध्यै कृपा मयि त्वां शरणं प्रपन्ना वृंदे नमस्ते चरणारविंदम। तेणु ये बृंदादेवीकर कृपा हले जीवन रे अमर जते अपराध अछि समस्त अपराध को सीए क्षमा करी महाप्रभु कर चरण प्रेम भक्ति को सीए सर्वप्रथम अस्मदीय गुरुपाद पद्म संबंध ज्ञान प्रदाता नित्यानंद अभिर्न कलेवर नित्यलीला प्रविष्ट विष्णुपाद अष्टोदर सत श्री श्री श्रीमद भक्ति श्री रूप सिद्धांति गोस्वामी महाराज चरण कमल अनंत कोटि साष्टांग दंडवत प्रणाम करूँ। तत्पश्चात मध्य शिक्षा गुरुपाद पद्म नित्यलीला प्रविष्ट विष्णुपाद अष्टोदर सत श्री श्री श्रीमद भक्ति वेदांत श्रील नारायण गोस्वामी महाराज चरण सरोजरे श्रद्धा पुष्पांजलि अर्पण करूँ। उपस्थित वैष्णव वैष्णवी माता पिता भाई भौणी समस्त को मुझे यथाज्य प्रणाम जनाऊँ। आज आम मैने श्रवण करवा आम मैने तिलक गलार माला एवं भगवान कर जे नाम जप करूँ कहीं जप करूँ तेणु ए विषय गोटे सुंदर उदाहरण देकर बुझे जे भली भाव जदि क्या विदेश जावाक हुए अमेरिका लंडन फ्रांस जर्मानी एटू बेसी दूर नुह दुई तीन पाँच दस घंटार रास्ता तीन टा जिनस आपण पाखे तेज आपन जापर प्रथमटा हूँ पासपोर्ट द्वितीयटा हूँ भिजा तृतीयटा हूँ टिकेट बा पैसा तबे आपण जापर से भाव जदि साधारण यही जगत रे गोटे स्थान को द्वितीय जगह को जीवा को ये तीन टा दरकार हुए से भाई कई महाप्रभु पाख को से वैकुंठ जगत को गोलोक वृंदावन जीवापाई चाहती तापाई तीन टा जिनस दरकार अच्छी तेणु कहते ललाटे तिलकम नास्ति कंठे नास्ति त्रिकंठिका हृदय नास्ति गोविंद सनर ब्रह्म राक्षस। तेणु जम महाराज जम दूत कहते कह देख से मान को धरिकी मो पा नहीं आसव को मान को जो मान ललाटे तिलकम नास्ति जो मानकर ललाट तिलक नथिबो द्वितीय टे होची बोले कंठे नास्ति त्रिकंठिका जो मानकर गला रे तुलसी माला नथिबो हृदय नास्ति गोविंद जो मानकर हृदय गोविंद नहाती जो माने हरिनाम जप करू नहाती से मानकु धरिकरी मो पाकु नै आसीबे। तेणु आम आगे श्रवण करथिले ए तिलकर कौन महिमा श्रवण करथिले आज सुनिबा गलार जे तुलसी आम माला धारण करुचु ये तुलसी माला धारण करिवार कौन महिमा कौन कहते जे तुलसी एटा कौन से साधारण वस्तु नुहे तेणु कहते वृंदा ऐ तुलसी देवै प्रिया ऐ केशवश्च कृष्ण भक्ति प्रदे देवी सत्यवतै नमो नम। ये जो तुलसी ये साधारण ये वृक्ष नुहंती एवं साइंस रूप से यदि बुझंती कही आम जिते ऋषि मुनि माने थिले से माने बहुत बड़ा बड़ा साइंटिस्ट थिले से साधारण साइंटिस्ट नथिले। आपण देखिबे आमर भारत रे जो जो वृक्ष गुड़ाक आम पूजा करुचु को वृक्ष को पूजा करुचु जो भारत तुलसी वृक्ष को पूजा करुचु अशस्त वृक्ष को पूजा करुचु लिंब गच्छ को पूजा करतु कितु ए गच्छ गुड़ाक देखिबे प्रत्येक वृक्ष दिन रे से माने ऑक्सीजन प्रदान करते कि रात ऑक्सीजन प्रदान करते नहीं कि ये तुलसी वृक्ष ये दिन ऑक्सीजन छाड़े रात्रि ऑक्सीजन छाड़े एवं अस्वस्थ वृक्ष लिंब वृक्ष से रात ऑक्सीजन छाड़ती तेणु यही तुलसी साधारण नुह तेणु शास्त्र कहते निजे लक्ष्मी जीव मान को कल्याण करने
ଏଇ ଜଗତରେ ସିଏ ତୁଳସୀ ବୃକ୍ଷ ରୂପରେ ସିଏ ଅବତୀର୍ଣ୍ଣ ଅଛନ୍ତି। ତେଣୁ ଆମର ସମ୍ପୂର୍ଣ୍ଣ ଭାରତରେ କ'ଣ କରନ୍ତି, ତୁଳସୀକୁ ନିଜ ଅଙ୍ଗଣାରେ ରଖନ୍ତି ଏବଂ ତୁଳସୀକୁ ଆରତୀ କରନ୍ତି, ତୁଳସୀକୁ ପୂଜା କରନ୍ତି, ତୁଳସୀକୁ ପରିକ୍ରମା କରନ୍ତି। କାହିଁ କରନ୍ତି, କାରଣ କ'ଣ? କାରଣ ହେଉଛି ଏଇ ତୁଳସୀ ବୃକ୍ଷ କ'ଣ ବୃକ୍ଷ ନୁହେଁ, ସେ ହେଉଛନ୍ତି ମା ଲକ୍ଷ୍ମୀ ସ୍ୱୟଂ। ତେଣୁ ଭଗବାନଙ୍କୁ ଆପଣ ଯାହା କିଛି ଭୋଗ ଲଗାନ୍ତୁ, କହନ୍ତୁ ଛାପାନ ଭୋଗ ଛତିଶ ବ୍ୟଞ୍ଜନ ବିନା ତୁଳସୀ ପ୍ରଭୁ ଏକ ନାହିଁ ମାନି, ଯାହା କିଛି ଭୋଗ ଲଗେଇବେ ଜଗନ୍ନାଥଙ୍କୁ ଯଦି ତୁଳସୀ ପତ୍ର ନ ଦିଆ ହୁଏ ତାହେଲେ ମହାପ୍ରଭୁ ସେଇ ବସ୍ତୁକୁ ଗ୍ରହଣ କରନ୍ତିନି। ତେଣୁ କହୁଛନ୍ତି ବୋଲେ ଭକ୍ତ୍ୟା ବିହୀନା ଅପରାଧ ଲକ୍ଷ୍ୟ କ୍ଷିପ୍ତା ସିକାମାଦି ତରଙ୍ଗ ମଧ୍ୟ କୃପା ମୟି ତ୍ୱାମ ଶରଣଂ ପ୍ରପର୍ଣ୍ଣା ବୃନ୍ଦେ ନମସ୍ତେ ଚରଣାରବିନ୍ଦମ। ତେଣୁ ଏ ବୃନ୍ଦାଦେବୀଙ୍କର କୃପା ହେଲେ ଜୀବନରେ ଆମର ଯେତେ ଅପରାଧ ଅଛି ସମସ୍ତ ଅପରାଧକୁ ସିଏ କ୍ଷମା କରିକିରି ମହାପ୍ରଭୁଙ୍କର ଚରଣରେ ପ୍ରେମ ଭକ୍ତିକୁ ସିଏ ପ୍ରଦାନ କରନ୍ତି। ତେଣୁ ବିଭିନ୍ନ ଗ୍ରନ୍ଥରେ ତୁଳସୀର ବହୁତ ମହିମା କୁହାଯାଇଛି। ତେଣୁ କହୁଛନ୍ତି ବୋଲେ କହୁଛନ୍ତି ସର୍ବ ଔଷଧ ସେବନୈ ପୁରା ଝମୃତ ମନ୍ଥନେ ସର୍ବସତ୍ୱପକାରାୟ ବିଷ୍ଣୁ ନାମ ତୁଳସୀ କୃତା। ଯେଉଁ ସମୟରେ ସମୁଦ୍ର ମନ୍ଥନ ହେଉଥିଲା, ସମୁଦ୍ର ମନ୍ଥନରେ ବହୁତ କିଛି କିଛି ରତ୍ନ ତା ଭିତରୁ ବାହାରିଛି ଏବଂ ସେହି ସମୟରେ ଜୀବ କଲ୍ୟାଣ ପାଇଁ କହୁଛନ୍ତି ଏଇ ତୁଳସୀ ମଧ୍ୟ ଜୀବ କଲ୍ୟାଣ ପାଇଁ ଏହି ସମୁଦ୍ର ମନ୍ଥନରେ ବାହାରିଥିଲେ। ବୋଲେ ନ ବିପ୍ରା ସଦୃଶମ ପାତ୍ରମ ନ ଦାନଂ ସୁରଭି ସମମ ନ ଚ ଗଙ୍ଗା ସମମ ତୀର୍ଥ ନ ପତ୍ରମ ତୁଳସୀମ ସମ। କହୁଛନ୍ତି ନ ବିପ୍ରା ସଦୃଶମ ପାତ୍ରମ, ଯଦି କିଛି ଦାନ କରିବାକୁ ହୁଏ ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି ହେଲେ ବ୍ରାହ୍ମଣ, ତାଙ୍କୁ ଦାନ କରିଲେ ସର୍ବସିଦ୍ଧି ପ୍ରାପ୍ତି ହୁଏ। ବୋଲେ ନ ଦାନମ ସୁରଭି ଦାନମ ସୁରଭିମ ସମମ। ଜଗତେ ଗାଭୀମାନଙ୍କ ଭିତରେ ସର୍ବଶ୍ରେଷ୍ଠ ହେଲେ କିଏ, ବୋଲେ ସୁରଭି ଗାଭୀ। ନ ଚ ଗଙ୍ଗା ସମମ ତୀର୍ଥମ, ସମସ୍ତ ତୀର୍ଥଙ୍କ ଭିତରେ ଗଙ୍ଗା ହେଲେ ସର୍ବଶ୍ରେଷ୍ଠ ତୀର୍ଥ। ନ ପାତ୍ରମ ତୁଳସୀମ ସମମ, ଯଦି ପତ୍ର ଭିତରେ ସର୍ବଶ୍ରେଷ୍ଠ ପତ୍ର କିଏ, ବୋଲେ ତୁଳସୀ ପତ୍ର। ତେଣୁ ତାଙ୍କ ଭଳି ଜଗତରେ କିଛି ନାହାନ୍ତି। ତେଣୁ ଅନ୍ୟତ୍ର ମଧ୍ୟ କୁହାଯାଇଛି ଅଭିର୍ଣ୍ଣ ପତ୍ରାଧରିତାମ ହୃଦ ମଞ୍ଜରୀ ସଂଯୁକ୍ତାମ ହଁ। ତେଣୁ କହୁଛନ୍ତି ତାବତ ଗର୍ଜନ୍ତି ପୁଷ୍ପାଣି ମାଳତ୍ୟା ଦିନେ ଭୂସୁର ଯାବତ ପ୍ରାପ୍ୟତେ ପୁଣ୍ୟମ ତୁଳସୀ କୃଷ୍ଣ ବଲ୍ଲଭା। ଯେପର୍ଯ୍ୟନ୍ତ ତୁଳସୀ ପତ୍ର ନଥାଏ ସେ ପର୍ଯ୍ୟନ୍ତ ଅନ୍ୟାନ୍ୟ ମାଳତୀ ଆଦି ଏବଂ ବିଭିନ୍ନ ପ୍ରକାର ପୁଷ୍ପ ସେମାନେ ଗର୍ଜନ କରନ୍ତି, ଆମେ ହେଲୁ ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ପ୍ରିୟ। କିନ୍ତୁ ତୁଳସୀ ଯେପର୍ଯ୍ୟନ୍ତ ନଥାଏ ଏବଂ ତୁଳସୀ ପତ୍ର ମହାପ୍ରଭୁଙ୍କୁ ଦେଲେ ସେ ଯେତେ ସନ୍ତୁଷ୍ଟ ହୁଅନ୍ତି ଆଉ କୌଣସି ବସ୍ତୁ ଦ୍ୱାରା ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତିନି। ବୋଲେ ସୀତା ବା ବ୍ୟପଥାମ କୃଷ୍ଣ ଦ୍ୱାଦଶୀ ବଲ୍ଲଭା ହରି ତାବତ ଗର୍ଜନ୍ତି ରତ୍ନାଣି କୌସ୍ତଭା ଦିନଂ ହସିସମ ଯାବତ ପ୍ରାପ୍ୟତେ କୃଷ୍ଣା ତୁଳସୀ ପତ୍ର ମଞ୍ଜରୀ। ଯେପର୍ଯ୍ୟନ୍ତ ତୁଳସୀ ମଞ୍ଜରୀ ନଥାଏ ସେ ପର୍ଯ୍ୟନ୍ତ କୌସ୍ତୁଭ ଆଦି ମଣି ଏବଂ ଯେତେ ପ୍ରକାର ମହାପ୍ରଭୁଙ୍କର ପ୍ରିୟ ରତ୍ନ ଆଦି ଅଛି ସେ ପର୍ଯ୍ୟନ୍ତ ଗର୍ଜନ କରନ୍ତି କି ତୁଳସୀ ଯେପର୍ଯ୍ୟନ୍ତ ନଥାଏ। ତେଣୁ ତୁଳସୀ ହେଉଛି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଏହି ତୁଳସୀ। ତେଣୁ ଗଳାରେ ଯଦି କେହି ତୁଳସୀ ମାଳା ଧାରଣ କରନ୍ତି, ଆମେମାନେ ଯେତେବେଳେ ସ୍ନାନ କରୁ ସେହି ସମସ୍ତ ପାଣି ସମ୍ପୂର୍ଣ୍ଣ ଶରୀରକୁ ଯାଏ ଏବଂ ତାହା ଯିବା ଫଳରେ ଶାସ୍ତ୍ର କହୁଛି ପୃଥିବୀରେ ଯେତେ ତୀର୍ଥ ଅଛି ସମସ୍ତ ତୀର୍ଥରେ ସ୍ନାନ କରିବା ଫଳ ତାଙ୍କୁ ପ୍ରାପ୍ତ ହୁଏ ଏବଂ ଗଳାରେ ତୁଳସୀ ଧାରଣ କରି ସ୍ନାନ କରିଲେ ସେହି ପାଣି ଗଲେ ବହୁତ ପ୍ରକାର ଯେ ରୋଗ ଅଛି ସମସ୍ତ ରୋଗ ମଧ୍ୟ ନଷ୍ଟ ହୋଇଯାଏ। ଏବଂ ଯେଉଁ ମହାରାଜ ସ୍ୱୟଂ କହୁଛନ୍ତି ଯେଉଁମାନଙ୍କ ଗଳାରେ ତୁଳସୀ କଣ୍ଠି ନାହିଁ ସେଇମାନଙ୍କୁ ତୁମେ ଟାଣି ଟାଣିକିରି ମୋ ପାଖକୁ ନେଇ ଆସିବ। ତେଣୁ ଗୋଟେ ସୁନ୍ଦର ଉଦାହରଣ ଦେଇ କହିଲେ ବୋଲେ ଦୋ ତରହ କେ ହୋତେ ହିଁ କୁତ୍ତେ, ଏକ ପାଲତୁ କୁତା ଅର୍ ଏକ ଫାଲତୁ କୁତା।
ମାନେ ଗୋଟେ ହେଉଛି ପାଳୁତ କୁର୍ତ୍ତା, ଗୋଟେ ହେଉଛି ପାଳୁତ କୁର୍ତ୍ତା। ବୋଲେ ପାଳୁତ କୁକୁର କିଏ? ବୋଲେ ଯେଉଁମାନଙ୍କର ଗଳାରେ ବେଲ୍ଟି ବନ୍ଧା ଥାଏ। ଦେଖିଲେ ବୁଝାଯାଏ ଏଇ କୁକୁରଟି ଘରର, ଏହାର କେହି ମାଲିକ ଅଛନ୍ତି। କିନ୍ତୁ ଫାଳୁତ କୁତା କିଏ? ବିନା ବେଲ୍ଟି ଛଡ଼ା ଯେଉଁମାନେ ରାସ୍ତାରେ ବୁଲନ୍ତି। କିନ୍ତୁ ଦେଖିବେ ପାଳୁତୁକ କୋଇ ଛୋଡ଼ତାନି ଅର୍ ପାଳୁତୁକ କୋଇ ମାରତାନି ଅର୍ ଫାଳୁତୁକ କୋଇ ଛୋଡ଼ତାନି। ଅର୍ଥ କ'ଣ? ଯେଉଁମାନେ ପାଳୁତୁ କୁକୁର ସେମାନଙ୍କୁ କେହି କିଛି କହନ୍ତିନି। କି ଯେଉଁମାନେ ଫାଳୁତୁ କୁକୁର ଯେଉଁମାନେ ଗଳାରେ ବେଲ୍ଟି ନାହିଁ ଉନକୁ କୋଇ ଛୋଡ଼ତାନି, ମାନେ ତାଙ୍କୁ କେହି ଛାଡ଼ିବିନି। କାହିଁକିନା ତାଙ୍କର କେତେ ମାଲିକ କେହି ନାହାନ୍ତି। ତେଣୁ ଯେଉଁମାନଙ୍କ ଗଳାରେ ତୁଳସୀ ମାଳା ଅଛି ତାଙ୍କର ମାଲିକ କିଏ ହେଲେ? ସାକ୍ଷାତ ଜଗନ୍ନାଥ ହେଲେ ତାଙ୍କର ମାଲିକ। ଆଉ ଯେଉଁମାନଙ୍କ ଗଳାରେ ତୁଳସୀ କଣ୍ଠି ନାହିଁ ସେମାନେ ହେଲେ ଫାଳୁତୁ କୁକୁର। ତେଣୁ ଆପଣମାନେ ଚେଷ୍ଟା କରିବେ ସମସ୍ତ ଗଳାରେ ତୁଳସୀ ମାଳା ଧାରଣ କରିବା ପାଇଁ। କିନ୍ତୁ ନିୟମ ହେଉଛି ନିଜେ ନିଜେ ପିନ୍ଧିବନି, କୌଣସି ସଦ୍ଗୁରୁଙ୍କ ଚରଣକୁ ଆଶ୍ରୟ ଗ୍ରହଣ କରିକିରି ତୁଳସୀ ମାଳା ପିନ୍ଧିବା, ଏଇଟା ହେଉଛି ନିୟମ। ବାଞ୍ଛା କଳ୍ପତରୁଭ୍ୟ କୃପା ସିନ୍ଧୁ ଭୈବଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।